ଦି ଦିନ ହେଲା ଗ୍ୟାସ୍ ମିଳୁନି କାହିଁ ଗ୍ୟାସ୍ ମିଳୁଛି ଯୋଉଟା ଅଧିକ ରେଟ୍ 5,000-15 ଲିଟର। ଆମେ ଇଣ୍ଡକ୍ସନ ଆଜି ଅର୍ଡର କରି ନେଇଆଇଛୁ। ଆଜି ଅର୍ଡର କଲୁ ଆଜି ପଳେଇ ଆଇଲା। ଓପନ କରି ମୁଁ ଏବେ ଓପନ କରି ଚେକ୍ କରିବ ଇଣ୍ଡକ୍ସନଟା ଉପରେ ଅଛି ଠିକ୍ ଅଛି ନାହିଁ। ବାଜାଜ 4,000 ଟଙ୍କା ଏଠି ବାଜାଜ ଲୋଗୋ ପାଇଯିବ। ହାତ ଗୋଟେ ପଜ୍ କରିବ ଏଇଟା କଣ ଦେଇକି ତାପରେ ଦେଇକି ଟାୟାର କଣ ବାଇଗଣ ଟମାଟୋ ପୋଡ଼ିବା ପାଇଁ ଆଦର ଏଟା ଦେଇକି ଗାଡ଼ିଟା ତାର ୟା ଭିତରେ ପୁରେଇ ପଡ଼ିବ ସେଇଥିପାଇଁ ଏଟା ଦେଇକି ଏ କଣ ଧରିବ କିଛି ହବନି ହେଲା ତଳି ରାତି ହବ। ହଁ ଧରିବା କଣ ଦରକାର ଦେଖାଯାଉ କେତେ ସମୟ ଭିତରେ ଆମର ଗରମ ହଉଛି ପାଣି। ଆଉ ଦଉ 500 କେତେ ଅଛି ଦେଖୁଛି। କଢ଼େଇ ପକେଇଲେ ଅଧିକ ଇଏ ଅଛି ନା 1200 1200 2000 ଅଛି ବୋଧେ। 2200 2200 ନା 2200 କେତେ ସମୟ ସିଙ୍ଗଲ କରିବେ ଆଉ ଆସୁଥିଲା ହିନ୍ଦୀ ହେଲା ନା ପାଣି କଣ ଲଗାଇ ଶିକା କଣ ଇଏ କଣ ପାଚିବ ନା ଖାଲି ତଳି ପାଚିବ ବା। ପାଣି ଗରମ ଏଟା କିଛି ହବନି ବା ତୁ ଜାଣିନୁ କି ଭଲ ଡାଇରେକ୍ଟ ଏଇଟା ଧରି ଉଲେଇ ଚାଲିଥିଲା ପରା ଯୋଉ ତାତିଛି ତାତିବନି ନା ପାଣି ଟା କଣ କର ହାଲକା କରମା ଆଉ ଚଲେଇଛନ୍ତି ନା ଖାଇଲ ନକା କାଇ ନାହିଁ তুমি তাও কথা নেই তাও হচ্ছে ଅନ୍ ହେଇଛି ତା ଅଛି ଆମର ରୁଟି ହବ ରୁଟି ଚିକେନ କଷା ରୁଟି କି ଚିକେନ କଷା ହବ କେତେ ସମୟ ଲାଗିବ ରୁଟି କେତେ ସମୟ ଲାଗିବ ପିଆ ଉପରେ ପକେଇବ ତାରି ଏଇ ଯୋଉ ଝାଲି ଯାଇ ନା ତାରି ପିଆରି ଉପରେ ପକେଇବ ନା ନୂଆ ତାକୁ ଅଛି ତାକୁ ହିଁ କରିବ ତାର ଆଗ ଅଛି ଆମର ତାକୁ କରେଣ୍ଟରେ କେମିତି ହାତ କରେଣ୍ଟ ମାରି ନା ମାରିନି ତାତି ଯିବ ନା କରେଣ୍ଟ ମାରେ ନା ପୋଡ଼ି ଦବ ହାତ ବକୁ ଘରୁ କହିବ ନା ଅଛି ଘରକୁ ପଳେଇଲା ନା ଚକି ବାହାରେ ଆମର ରୁଟି ଚକି ରୁଟି ହବ କେତେ ମିନିଟ ଭିତରେ ରୁଟି ହେଇପାରିବ ଦେଖିବା ଭାଇ ଆମର ଡ୍ୟୁଟିରୁ ଆସି ଲାଗିଛନ୍ତି କାମ ଆମର ଏଠି ଗୋଟେ ବୋର୍ଡ ଦେଲା ନେଲା 3.5 ବାହାର କେତେ ବୋଟେ ହଁ ପ୍ୟାନ୍ ଆଣିଲ ଅନ୍ କର ଏଟା ସବୁ ଫଙ୍କସନ ଆମର ଇଏ ଡିସପ୍ଲେ ଷ୍ଟାର୍ଟ ବି ଅଛି ଏଟା ସୁପ୍ ଟା ରବି ତାକୁ ବର୍ଷ ଆମର ଆସିବା ସେଇଠୁ ସେ କମ୍ପାଇନୁ ଆରେ କିନ୍ତୁ ବଡ ହେଇଗଲା ୟାର ହଉଛି ଯେତିକି ଘରା ସେତିକି ଦବ ଅଧିକା ଦେନେ ଖରାପ ହେଇଯିବ ହେଇଟା ଖରାପ ମୁଁ ସେଇଟା ହିଁ ତ ପ୍ରଥମେ ଆଣିକି ସବୁ ପ୍ରକାର ଟେଷ୍ଟ କରିଦେନି ଆଲୁମିନିୟମ ସିଲ୍କ ଆମର ଆଉ ଗୋଟେ କଣ ଥିଲା ଦିଟା ପ୍ରକାର ନାଇଁ ନା ଗୋଟେ ଆଲୁମିନିୟମ ଆଉ ପୁରା ବଢା ଯିବ 2200 ଘର ଆଠ ମାନ ଉପରେ ଜାଣିନୁ ଗରମ ହଉଛି ଜଣେ ସିନା କରେ ମାରିବ
ହଁ ରୋଟି ଜଲ୍ଦି ହବ ନା ବୁଝିବନି ଏକା ସାଙ୍ଗେ 4ଟା 5ଟା ଲେଖା ସିଷ୍ଟମ କର ୟା ଉପରେ ଆଉ ପକା ଗୋଟେ ଉଡ଼ିଲା ପକଉ ସେଟା ପକେଇଲେ ଲାଭ ନାହିଁ। ପକା ଏଟା ପରେ ଏଟା ଗୋଟେ କର ରବି ଜଲ୍ଦି ବେଲ ଜଲ୍ଦି ବେଲ ହଁ ହଁ ମୁଁ ଏକାଥରେ 4ଟା 5ଟା ଲେଖା ଏସା କେତେ ସହ ଦିଅ ଆୟୋଜନ ଆରମ୍ଭ କରିବାକୁ ପଡିବ ଆଉ ନା? ବେଣ ସନ୍ଧ୍ୟାବେଳ ଆସିକି ଆରମ୍ଭ କରିବାକୁ ପଡିବ ବୁଝିଲେ ତ? ମତେ ଶିଖେଇ ଦେଲେ ମୁଁ କରିବି ମୁଁ କିଛି ଜାଣିନି ଚାର୍ଜର ଥାଉ ଏଟା ତାର ଲାଗିଯିବ ବୁଝିଗଲା? ଏ ପୁଡ଼ି ଯାଉ ଥୋ ହଉନ ଏଟା ପରିବାର ମନେ ନାହିଁ ଆଉ। ଆହୁରି କଣ ହଁ, ବୁଝିଗଲୁ? ସେକିବା ପାଇଁ କମ ପକା ହଁ ଏବେ ଏଟା କାଇଁ ଚିମୁଟା କାଇଁ ଗୋଟେ ନମ୍ବର ସିମିରି କଣ ମୁଗୁଡାଟେ ନେଇ ଆସ ଆହୁରି କମ ସ୍ୱୟଂ ଆଉ ନା ତା ମିନିମମ୍ ଇଏ ଏକ ପ୍ରୁଫ୍ କରିଦେ।